गोड़ छिड़ीनी तुम जेल भांगी पड़ाइल। ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ, ଯାହାରେ ଆମେ ଆଲୋଚନା କରୁଛୁ ନୂଆ ନୂଆ ଓଡ଼ିଆ ମୁଭିର ରିଭ୍ୟୁ, ଗସିପ୍ ଆଉ ଏଣ୍ଟରଟେନମେଣ୍ଟ ଅପଡେଟ୍। ଆଜି ଆମେ କଥା ହେବା ଅପକମିଂ ଆକ୍ସନ ପ୍ୟାକେଜ ମୁଭି ଲଢ଼େଇ ବିଷୟରେ। ଏହି ଦିୱାଲିରେ ଓଡ଼ିଆ ବିଗ୍ ସ୍କ୍ରିନକୁ ଝଙ୍କାଇ ଦେବାକୁ ଯାଉଛି ଲଢ଼େଇ ମୁଭି। ମେନ୍ ରୋଲରେ ଅଛନ୍ତି ଲୋହିତାକ୍ଷ ଆଉ ହିରୋଇନ ଭୂମିକାରେ ଦେଖାଦେବେ ଟ୍ୟାଲେଣ୍ଟେଡ ଆଉ ପପୁଲାର ହିରୋଇନ ଅଭିଲିପ୍ସା ରାଓ। ତାଙ୍କ ଆକ୍ଟିଂ ଆଉ ନ୍ୟାଚୁରାଲ ଏକ୍ସପ୍ରେସନ ଦେଖି ଅଲରେଡି ଫ୍ୟାନ ମାନେ ଏକ୍ସାଇଟେଡ। ଅଭିଲିପ୍ସା ରାଓ ପୂର୍ବରୁ ସୋସିଆଲ ମିଡିଆରେ ଫେମସ ଥିଲେ। ତାଙ୍କ ଇନଷ୍ଟାଗ୍ରାମ ରିଲ୍ସ ଆଉ ଆଲବମ ସଙ୍ଗ ଦ୍ୱାରା ସେ ଓଡ଼ିଆ ଅଡିଏନ୍ସକୁ ହାର୍ଟ ଜିତିଥିଲେ। ଏବେ ସେ ହିରୋଇନ ଭୂମିକାରେ ଡେବ୍ୟୁ କରୁଛନ୍ତି। ଲଢ଼େଇ ମୁଭି ତାଙ୍କ କ୍ୟାରିୟରର ଏକ ବଡ଼ ଷ୍ଟେପ୍। ମୁଭି ଏକ ଇମୋସନାଲ ଆକ୍ସନ ଡ୍ରାମା ଓ ଯାହାରେ ଲଭ୍, ରିଭେଞ୍ଜ ଆଉ ଫ୍ୟାମିଲି ସେଣ୍ଟିମେଣ୍ଟର ପରଫେକ୍ଟ କମ୍ବିନେସନ ରହିଛି। ଫିଲ୍ମର ମ୍ୟୁଜିକ ଓଡ଼ିଆ ଅଡିଏନ୍ସ ପାଇଁ କ୍ୟାଚି ଆଉ ଇମୋସନାଲ ଦୁଇଟା ମିକ୍ସ ହେଇଛି। ଫ୍ୟାନ ମାନେ ଦିୱାଲିରେ ଲଢ଼େଇକୁ ଦେଖିବା ପାଇଁ ଖୁବ୍ ଏକ୍ସାଇଟେଡ। ଅଭିଲିପ୍ସା ରାଓ ପାଇଁ ଏହି ମୁଭି କ୍ୟାରିୟର ଚେଞ୍ଜିଂ ହେଇପାରିବ